ଥାଇଲାଣ୍ଡର ପ୍ରେମିକା ଓଡ଼ିଶାର ପ୍ରେମିକ ଓଡ଼ିଆ ପୁଅର ପ୍ରେମରେ ପଡ଼ି ସୁଦୂର ବିଦେଶ ଥାଇଲାଣ୍ଡରୁ ଭାରତ ଆସିଲେ ପ୍ରେମିକା ଜଣକ। ଥାଇଲାଣ୍ଡ ଝିଅକୁ ଓଡ଼ିଆ ପୁଅର ପାଠ ପଢ଼ାରୁ ପ୍ରେମ ସମ୍ପର୍କ, ଆଉ ପରେ ଥାଇଲାଣ୍ଡ ଝିଅ ସହ ହିନ୍ଦୁ ରୀତିନୀତିରେ ବିବାହ କଲେ ଗଞ୍ଜାମ ଚିକିଟିର ପ୍ରଭାତ ପାରିତୋଷ। ସାମାଜିକ ବ୍ୟବସ୍ଥା ଭିତରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ। ସେହି ପବିତ୍ର ବନ୍ଧନରେ ବାନ୍ଧି ହେବା ପାଇଁ କିଏ ପ୍ରେମ ବିବାହ କରୁଛି ତ ଆଉ କିଏ ଚିରାଚରିତ ପ୍ରଥାରେ ଆନୁଷ୍ଠାନିକ ଭାବେ ବିବାହ କରିଥାନ୍ତି। କବି ୱିଲିୟମ୍ ୱାର୍ଡସ୍ୱାର୍ଥଙ୍କ ଭାଷାରେ, କବି ପକ୍ଷୀ ଏବଂ ପ୍ରେମିକ ପ୍ରେମିକାଙ୍କ ମନ ବୁଝିବା କଷ୍ଟକର। ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟ ଲାବଣ୍ୟବତୀରେ ଲେଖିଛନ୍ତି, ନାରୀ ମନାଇପାରେ ଯିଏ ମର୍ତ୍ତେ ଏକା ଇନ୍ଦ୍ର ସିଏ। କହିବାକୁ ଗଲେ ଏହିସବୁ ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ଚିକିଟି ମାଟିର ପୁଅ ପ୍ରଭାତ ପାରିତୋଷ। ବିଦେଶିନୀ ତଥା ସୁଦୂର ଥାଇଲାଣ୍ଡର ସହପାଠିନୀର ମନ ଜିଣି ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରଭାତଙ୍କ ନିଜ ଘର ଏବଂ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରେ। ଚିକିଟି ଅଞ୍ଚଳର ଗଣେଶ ପ୍ରସାଦ ପଣ୍ଡାଙ୍କ ପୁଅ ହେଉଛନ୍ତି ପ୍ରଭାତ ପାରିତୋଷ। ୨୦୧୩ ମସିହାରେ ପ୍ରଭାତ ଆମେରିକାର ଷ୍ଟାମ୍ଫୋର୍ଡ ଆନ୍ତର୍ଜାତିକ ୟୁନିଭର୍ସିଟିରେ ଏମ୍ବିଏରେ ପଢ଼ିବା ପାଇଁ ନାମ ଲେଖାଇଥିଲେ। ପାଠପଢ଼ାର ରହଣି ଭିତରେ ଥାଇଲାଣ୍ଡର ଝିଅ ତଥା ସହପାଠିନୀ ଚଖିଆ ଇଥିଫିବୁଲିଙ୍କ ସହ ଏକ ପାଖିଆ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସହପାଠିନୀକୁ ବିବାହ ପାଇଁ ପ୍ରଭାତ ପ୍ରସ୍ତାବ ବି ଦେଇଥିଲେ, କିନ୍ତୁ ସହପାଠିନୀ ଜଣକ ପ୍ରଭାତଙ୍କ ମନକୁ ନ ବୁଝିପାରି ବିବାହ ପାଇଁ ମନା କରିଦେଇଥିଲେ। ପାଠ ଶେଷ ହେବା ପରେ ପ୍ରଭାତ ନିଜ ଦେଶ ଭାରତକୁ ଫେରି ଆସିଥିଲେ, କିନ୍ତୁ ଫେସବୁକ୍ ପୃଷ୍ଠାରେ ଉଭୟଙ୍କ ବନ୍ଧୁତ୍ୱ ବଜାୟ ରହିଥିଲା। ଏକଦା ଚିନ୍ତାଗ୍ରସ୍ତ ହୋଇ ସହପାଠିନୀ ଜଣକ ଭାରତ ମାଟିକୁ ଫେରିବା ସହ ବିବାହ କରିବା ପାଇଁ ଫେସବୁକ୍ ମାଧ୍ୟମରେ ସହପାଠିନୀ ପ୍ରଭାତଙ୍କୁ ଜଣାଇଥିଲେ। ସେଇଠୁ ପ୍ରଭାତଙ୍କ ମନ ପୁରି ଉଠିଥିଲା। ପ୍ରଭାତ ଘର ଲୋକଙ୍କୁ ରାଜି କରାଇ ଡିସେମ୍ବର 4 ତାରିଖରେ ଦିଲ୍ଲୀର ପଞ୍ଚତାରକା ହୋଟେଲ ରେସିଡେନ୍ସିରେ ବିବାହ କାର୍ଯ୍ୟର ଆୟୋଜନ କରିବାକୁ ଠିକ୍ କରିଥିଲେ। ଉଭୟଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ଜଗନ୍ନାଥ ମନ୍ଦିର ପୂଜକ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ସହପାଠିନୀ ଚଖିଆ ଇତିଫିବୁଲିଙ୍କ ଜନ୍ମଭୂମି ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ରେ ବାପାଙ୍କ ଦେହାନ୍ତ ହୋଇଯାଇଛି। ମା ବ୍ୟାଙ୍କ ମ୍ୟାନେଜର ଭାବେ ଅବସର ଗ୍ରହଣ କରିଛନ୍ତି। ସହପାଠିନୀ ଜଣକ ଇଟାଲୀ ଏବଂ ଥାଇଲାଣ୍ଡର ଦ୍ୱୈତ ନାଗରିକ ଗ୍ରହଣ କରିଥିବା ଏବଂ ଆସନ୍ତା ଡିସେମ୍ବର 25 ତାରିଖରେ ଦିଲ୍ଲୀ ବିମାନବନ୍ଦରରୁ ପ୍ରଭାତ 7 ଜଣ ସମ୍ପର୍କୀୟଙ୍କ ସହ ବ୍ୟାଙ୍କକ୍ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।